ବାରରେ ଭାରତ ବନ୍ଦ ଡାକରା କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ଆଉ ବରଦାସ୍ତ କରିହେବନି। 4 ଶ୍ରମ କୋଡ୍ ରବ୍ଦ, ବିହନ ବିଲ ରବ୍ଦ, ବିଜୁଳି ସଂଶୋଧନ ବିଲ୍ ରବ୍ଦ, ଭିବି ରାମଜୀ ଆଇନ ରବ୍ଦ ନ କଲେ ସାରା ଦେଶରେ ନିଆଁ ଜଳିବ। ଆସନ୍ତା 12ରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦେଉଛି ସିଆଇଟିୟୁ ସମେତ ସମଗ୍ର ଦେଶର ପ୍ରମୁଖ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବ୍ୟାଙ୍କ, ବୀମା, କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀ ସଂଗଠନ ସମୂହ। ଏହି ଦିନ ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ସିଟୁ ରାଜ୍ୟ ସମ୍ପାଦକ ମଣ୍ଡଳୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସିଟୁ ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ କହିଛନ୍ତି ଯେ ବଡ଼ବିଲ, କୋଇଡ଼ା, କୋଲଡା, ବଣେଇ, ରାଉରକେଲା, କୁଳାଙ୍ଗ, ଝାରସୁଗୁଡ଼ା, ଅନୁଗୁଳ, କଳିଙ୍ଗନଗର, ପାରାଦୀପ, ଦାମନଯୋଡ଼ି, ରାୟଗଡ଼ା ଭଳି ରାଜ୍ୟର ସମସ୍ତ ଖଣି ଏବଂ ଶିଳ୍ପାଞ୍ଚଳରେ ଶ୍ରମିକମାନେ ବନ୍ଦ କରିବେ। ଏନ୍ଟିପିସି, ନାଲ୍କୋ, ବିଦ୍ୟୁତ୍, ରେଳପଥ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କାରଖାନା, ବିହନ, ବ୍ୟାଙ୍କ, ବୀମା ଇତ୍ୟାଦି ସରକାରୀ ଅଫିସରେ ତାଲା ଝୁଲିବ। ସବୁ ପ୍ରମୁଖ ରାସ୍ତାରେ ଶ୍ରମିକ ଓ ଅନ୍ୟ ଆନ୍ଦୋଳନକାରୀ ପିକେଟିଂ କରିବେ। ସରକାର ସେଦିନ ଶ୍ରମିକ ସାମୁଖ୍ୟର ଶକ୍ତି ଦେଖିବେ। ସିଟୁ ରାଜ୍ୟ ସଭାପତି ଜନାର୍ଦ୍ଦନ ପତି କହିଛନ୍ତି, କେନ୍ଦ୍ର ସରକାର ବିଚିତ୍ର ଶ୍ରମିକ ଆଇନ ଲାଗୁ କରିବାକୁ ହୀନ ଚକ୍ରାନ୍ତ କରୁଛନ୍ତି। ଶିଳ୍ପ, କାରଖାନା, ଖଣି, ଖାଦାନରେ ଆଉ ଶ୍ରମିକ ସଂଗଠନ ରହିବେନି। ଦୈନିକ 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ଶ୍ରମିକମାନେ ବାଧ୍ୟ ହେବେ। ଦୈନିକ ସର୍ବନିମ୍ନ ମଜୁରୀ 178 ଟଙ୍କା ହେବ। ଧର୍ମଘଟ କଲେ 8 ଦିନର ରୋଜଗାର କଟିଯିବ। 250ରୁ କମ୍ ଶ୍ରମିକ ଥିଲେ ଶ୍ରମ ନିରକ୍ଷୀକ କାରଖାନାରେ ପଶି ପାରିବେନି। 50ରୁ କମ୍ ଶ୍ରମିକ କାମ କରୁଥିଲେ କଣ୍ଟ୍ରାକ୍ଟର ଲେବର ଲାଇସେନ୍ସ କରିବେନି। ଏହାର ପ୍ରତିବାଦରେ ଦେଶର 50 କୋଟି ଶ୍ରମିକ କର୍ମଚାରୀ ଧର୍ମଘଟକୁ ଓହ୍ଲାଇବେ। ସାଧାରଣ ସମ୍ପାଦକ ବିଷ୍ଣୁଚରଣ ମହାନ୍ତି, ସମ୍ପାଦକ ପୁଷ୍ପା ଦାସ ପ୍ରମୁଖ ଧର୍ମଘଟକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି ନମସ୍କାର।